ପାଞ୍ଚଟି ରୋଗର ଅମଙ୍ଗ ଔଷଧ କମଳା। ପ୍ରାକୃତିକ ଭାବେ ରୋଗ ବିନାଶକାରୀ କମଳାର ରହିଛି ଅନେକ ଉପକାରୀ ଗୁଣ। ପ୍ରତ୍ୟେକ ଦିନ କମଳା ଖାଆନ୍ତୁ, ଅନେକ ରୋଗରୁ ମୁକ୍ତି ପାଆନ୍ତୁ। କମଳାରେ ଭିଟାମିନ୍ ସି, ଫାଇବର, ଆଣ୍ଟିଅକ୍ସିଡାଣ୍ଟ ଏବଂ ଖଣିଜ ପଦାର୍ଥ ଭରପୁର ରହିଥାଏ। ଯଦି ଆପଣ ଗୋଟିଏ ମାସ ପାଇଁ ନିୟମିତ ଭାବରେ କମଳା ଖାଆନ୍ତି, ତେବେ ଆପଣ ଏହାର ଆଶ୍ଚର୍ଯ୍ୟଜନକ ଲାଭ ପାଇବେ। କମଳା କୋଲେଷ୍ଟ୍ରଲ୍ ହ୍ରାସ କରିବା ବ୍ୟତୀତ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ସାଇଟ୍ରସ୍ ଗୋଷ୍ଠୀର ଏକ ଫଳ ହୋଇଥିବାରୁ ଏହା ଆମ ଚର୍ମ ଏବଂ କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ। ଭିଟାମିନ୍ ସି ସହିତ କମଳାରେ ଭିଟାମିନ୍ ଡି ମଧ୍ୟ ଭରପୁର ଥାଏ, ଯାହା ଆମ ଶରୀରରେ ଏକ ଦୃଢ଼ ରୋଗ ପ୍ରତିରୋଧକ ଶକ୍ତି ଗଠନ କରିବାରେ ସାହାଯ୍ୟ କରେ ଏବଂ ଋତୁକାଳୀନ ସଂକ୍ରମଣରୁ ଆମକୁ ରକ୍ଷା କରେ। ପ୍ରତିଦିନ ଗୋଟିଏ କମଳା ଖାଇ ଆପଣ ଥଣ୍ଡା, କାଶ, ଋତୁକାଳୀନ କିମ୍ବା ଭାଇରସ୍ ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବେ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥିବାରୁ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏଥିରେ କ୍ୟାଲୋରି କମ୍ ଏବଂ ଫାଇବର ଭରପୁର ରହିଥାଏ। ଏହା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ, ଗ୍ୟାସ୍ ଏବଂ ବଦହଜମି ଭଳି ପାଚନ ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିରେ ଥିବା ଫାଇବର ଏବଂ ପ୍ରାକୃତିକ ଏଞ୍ଜାଇମ୍ ପାଚନ କ୍ରିୟାକୁ ଉନ୍ନତ କରିଥାଏ। ଏଥିରେ ଥିବା ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ସେଥିପାଇଁ ଆମେ ପ୍ରତିଦିନ ଗୋଟିଏ କମଳା ଖାଇବା। ଯେକୌଣସି ସମୟରେ ହେଉ ମଧ୍ୟ ଗୋଟିଏ କମଳା ପ୍ରତିଦିନ ନିଶ୍ଚିନ୍ତ ଖାଇବା, ଆଉ ଏହିସବୁ ଫାଇଦା ଆମର ହେବ।